ତ୍ୟାଗ କରି ପାରିଥିଲେ ଆମେ ଏଥିରେ ସେଇ ଶରୀର ଧାତୁରେ ହିଁ ଆମେ ତ୍ୟାଗ ମନୁଷ୍ୟ ତ ତାର ମାନସିକତା ତ ହରି ଦିଏ ସେ ଅପରାସ୍ତାକୁ ପଡ଼ା ଖରାପ ରାସ୍ତା ଏବଂ ମନ ଏକ ଏଇ ଜୀବନଟି ମୋର ସମସ୍ତଙ୍କ ଠାରୁ ପ୍ରିୟ ଏ ଜୀବନ ବିଶେଷତ୍ୱ କ'ଣ ଯାହା ବାଘ ପାଖରେ ଅଛି ତାହା ଆମ ପାଖରେ ଯାହା ପିପୁରୀ ପାଖରେ ଅଛି ତାହା ମଧ୍ୟ ଆମ ପାଖରେ ଭଗବାନ ଚାରି ଚାରିଟା ଭଗବାନ ଗୋଟିଏ ଗଛ ଗୁଡା ବଢିଆ ଲାଗୁଛି ତୁ ଯଦି ମୋ ପାଖରେ ଏବଂ ସିଏ ମୋ ଆଇରେ ବହୁତ ଦିନ ହେଲା ବସିଛନ୍ତି ବର୍ଷା ଖରା ସମୟ ସହ୍ୟ କରି ସେଠି ସେ ବସିଛନ୍ତି ବାସ୍ତୁ ତ କେବେ ଦର୍ଶନ ଟିକେ ଦେବେ ବୋଲି ତାଙ୍କର ମନରେ ଟିକେ ଇଚ୍ଛା ଦର୍ଶନ ଦେବି ତାଙ୍କୁ କହିତେ ବସି ମୁଁ ଗଛ ମୂଳରେ ବସିଛନ୍ତି ଗୋଟେ କୟା ଗଛ ମୂଳରେ ବସିଛନ୍ତି ସେ କୟା ଗଛରେ ଯେପରି ପତ୍ର ସେତିକି ଯୁଗ ପରେ ମୁଁ ତାକୁ ଦର୍ଶନ ଦେବି ପିଲାମାନେ ତମେ ଟିକେ ଭାବୁଛ ଭଗବାନ ତମେ ସବୁ ଭଲ ପାଉଛ ଭଗବାନଙ୍କ ପାଖକୁ ଏଠିକି ଆସିଛ ଭଗବାନ ଏଠି ଛିଡ଼ା ହେଇକି ତମକୁ କହିବ କହିଲେ ବାବା କଣ ମାଗୁଛ କଣ ମାଗିବ ତମେ କଣ ମାଗିବ ଗୋଟିଏ ଜିନିଷ ତମେ ମାଗିବାକୁ କହିବ ଆମେ ତ ଦୀପ ନଡ଼ିଆଟେ ବସିଲା ଆସି 3000 ଆମେ ଆପ୍ଲିକେସନ ପକାଉଛୁ ଲୋକ ପାଖରେ ଗୋଟିଏ କଥା ମାଗିବ କଣ ମାଗିବ ତମେ ଆପଣ ଆପଣଙ୍କ ଭାବନା ତ ତାଙ୍କ ଭାବନା ନୁହେଁ ସେ ଛୋଟ ପିଲାର ଭାବନା ନୁହେଁ ସିଏ କହିବ ମୋତେ ଗୋଟେ ବଲ୍ ଦରକାର ସିଏ କହିବ ମୋତେ ଗୋଟେ ଚକୋଲେଟ୍ ଦରକାର ସିଏ କହିବ ମା କହିବ ମୋ ମୋର ଗୋଟେ ଘର ଦରକାର ସ୍ୱାମୀ କହିବ ମୋର ସ୍ତ୍ରୀକୁ ମୋର ମୋର ସ୍ତ୍ରୀର ଗୋଟେ ସନ୍ତାନ ଦରକାର ଯାହାର ଯାହାର ଆବଶ୍ୟକ ସିଏ ତା ମାଗିବ ଯିଏ ବୁଢ଼ା ହେଇଗଲେ ସିଏ କ'ଣ ମାଗିବେ ପ୍ରଭୁ ମୋତେ କେମିତି ଆପଣଙ୍କ ପାଖକୁ ନେଇ ଆପଣ କହିବେ ମୁଁ ମାଗିବି କି ସେ କଥା ହେଇପାରିବେ ଆପଣ ମିଥ୍ୟା ଭଗବାନଙ୍କ ପାଖରେ ମିଥ୍ୟା ଭଲ ନୁହଁ ସତ୍ରସ ହେଉଛନ୍ତି ସତ୍ସଙ୍ଗ ସତ୍ମାନଙ୍କ ପାଖରେ ମିଥ୍ୟା ପ୍ରବେଶ ସତ୍ ହିଁ ଭାବ ଈଶ୍ୱର ହିଁ ସତ୍ ଏ ସବୁ ମିଥ୍ୟା ମହାପୁର ଆସ ସାଧୁ ଗୋଷ୍ଠୀ ପ୍ରଣାମ ଖୋଜିଲେ ବୋଲେ କ'ଣ କହିବେ କହିଲେ ପ୍ରଭୁ ମୋ କଥା ଟିକେ କ'ଣ କହିଲେ ନା ହଁ ମହାପ୍ରଭୁ କହିଲେ ଦର୍ଶନ ଦେବେ ନା ମହାପ୍ରଭୁ ଦର୍ଶନ ଦେବେ ସେ କହିଲେ ନା ହଁ କେବେ ଦେବେ ନା ଏଇ ଗଛ ଫଳରେ ବସୁ ଗଛର ଯେତୋଟି ପତ୍ର ସେତିକି ଯୁଗ ପରେ ତୁମକୁ ଦର୍ଶନ ଆମେ ସେତିଥିରେ କ'ଣ କରିବୁ ବାପାଙ୍କୁ ଯଦି ଆମେ 10 ଟଙ୍କା ମାଗୁଛେ ବାପା 10 ଟଙ୍କା ନ ଦେଉଛନ୍ତି ସେଇଠୁ ଆମେ ବାପାଙ୍କୁ ମୁହଁ ବୁଲେଇକି ରାଗିକିରି ଘରକୁ ପଳାଉଛୁ ଏଇଟା